फ्रेंड्स वर्तमान पई रूम रे आसी पहुंच गेल वर्तमान में 8 आइ गला छुट्टी गेल ऑलरेडी जे आसी रूम रे पहुंचली वर्तमान पई रुसी करबा चिकन ना सॉरी शादी सुपवा फ्राई करबा जी वर्तमान पई क्लिप वीडियो टी जो स्किप करेनी से सजाय देखंतु वर्तमान पई एबे टमाटर प्याज रसुन सब काटि लबाबे वर्तमान पई जाउ छी पानी आनिबा पई पानी नहीं गया सिली पानी नहीं सिली पड़ता है ना भाई इसलिए काट के दबा टमाटर टमाटर होता है ना भाई काट के दबा लेकिन फ्रेंड्स वर्तमान भाई टमाटर सब काट के दबा मेरा चुप चुप कर दबा सिंधीरे आओ का सिंदूर पिंधे दे बिनी तो पादरे आओ का पिंधे दे बिनी तू जदी मरनो तो तेलो प्रिया आओ का हो भरे बिनी ବର୍ତ୍ତମାନ ପାଇଁ ଟମାଟୋ କଟା ଚାଲିଛି ବର୍ତ୍ତମାନ ପାଇଁ ଜଲ୍ଦି କଟା ଚାଲିଛି ପିଲାମାନେ ନାଇଟ୍ ଡ୍ୟୁଟି ଯାଇଛନ୍ତି ଆସିଲେ ଖାଇବେ ମୁଁ ଏବେ ରୋଷେଇ କରିଯାଉଛି ସେମାନେ ସକାଳେ ରୋଷେଇ କରୁଛନ୍ତି ମୁଁ ବର୍ତ୍ତମାନ ଆସୁଛି ରାତି 8ଟାରେ ଆସିଛି ଆସିକି ରୋଷେଇବାସ କରୁଛି ଆଉ ସେମାନେ ଆସିଲେ ଖାଇବେ ସକାଳେ ସେମାନେ ରୋଷେଇ କରୁଛନ୍ତି ମୁଁ ରାତିରେ କରୁଛି ହ୍ୟାଲୋ ଫ୍ରେଣ୍ଡସ୍ ବର୍ତ୍ତମାନ ପାଇଁ ଟମାଟୋ ପିଆଜ ଅଲରେଡି କଟା ସରିଗଲା ଏବେ ଦିଆ ରୋଷେଇ କରିବା ବର୍ତ୍ତମାନ ପାଇଁ ହେଲେ ଫ୍ରେଣ୍ଡସ୍ ବର୍ତ୍ତମାନ ପାଇଁ ଆସିଗଲେ ରୋଷେଇ କରିବା ଗରମ ଟମାଟୋ ବି ରହୁଛି ପିଆଜ ଅଲରେଡି ଜାରି ଦେଇଛି ପକେଇବା ବର୍ତ୍ତମାନ ଟମାଟୋ ପକେଇବା ପକେଇବା ଖାଉଥିଲେ ସୁସ୍ଥ ହେଲେ ବି ମଜା ହେଉଛି ମସଲା ଅଛି ଦୁଇଟା ଗୁଣ୍ଡ ପାଇଁ ବର୍ତ୍ତମାନ ପାଇଁ ଦୁଇଟା ଗୁଣ୍ଡ ପକେଇଦେବା ପକେଇଦେବା ହେଲେ ଫ୍ରେଣ୍ଡସ୍ ବର୍ତ୍ତମାନ ପାଇଁ ଟମାଟୋ କଷା ସରିଗଲା ପାଣି ଦେବା ପାଣି ଦେଇଦେବା ଦେଇଦେଲା ପରେ ଏବେ ଶୁଖୁଆ ଛାଡ଼ିଦେବା ତାକୁ ଶୁଖୁଆ ବର୍ତ୍ତମାନ ପାଇଁ ଛାଡ଼ିଦେବା ଛାଡ଼ିଦେଲେ ବର୍ତ୍ତମାନ ପାଇଁ କିଛି ସମୟ ଯାଉ ହେଲେ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ପାଇଁ ରୋଷେଇ ସରିଗଲା ଅଲରେଡି ଏପଟେ ଟିକେ ବାହାରକୁ ଆସିଲି
ଯାଏ ବର୍ତ୍ତମାନ ପାଇଁ ରୁମ୍ ପାଖରେ ଯାଉଛି ଦେଖିପାରୁଥିବେ ବର୍ତ୍ତମାନ କି ପବନ ଦେଉଛି ଗଛ ମୂଳେ ଓହୋ ଆଉ ଗୋଟେ ପିଲା ହେଇଥିବ ଗୋଟେ ଅନ୍ଧାରିଆ ତାର କ'ଣ କରୁଛି ଫ୍ରି ଫାୟାର ଖେଳୁଛି ଫ୍ରି ଫାୟାର ନା କ'ଣ ପବ୍ଜି ଆମର ସେ ଖେଳୁଛନ୍ତି ପିଲାମାନେ ଆଉ ଏଣ୍ଡ ମୁଁ ଏବେ ଆସିଗଲି ପବନ ଖାଇବା ପାଇଁ ଆମର ବସିଛନ୍ତି ଆମର ମଉସା ଜଣ ଆଉ ମଉସା ଜଣ ବସିଛନ୍ତି ଆଉ ସାଙ୍ଗସାଥି ବସିଛନ୍ତି କେବଳ ପବନ ଖାଉଛନ୍ତି ବର୍ତ୍ତମାନ ପବନ ଟିକେ ବସିକି ରେଷ୍ଟ ମାରୁଛନ୍ତି ଟିକେ ରେଷ୍ଟ ହେଇଗଲେ ମଥା କୁଣ୍ଡେଇନି ବର୍ତ୍ତମାନ ପାଇଁ ସେ ପିଲା ଆମର ସେ ଭାଇ ଆମର ମଥା କୁଣ୍ଡେଇ ନାହାନ୍ତି ଗଲେ ମଥା କୁଣ୍ଡେଇବା ପାଇଁ ଏବେ ବସିକି ଆମେ ଏଠି ଲୀଳା କରିବୁ ଆଉ ବର୍ତ୍ତମାନ ପାଇଁ ବର୍ତ୍ତମାନ ପାଇଁ ମୁଁ ଟିକେ ନେଇକି ଆସେ ଜଷ୍ଟ ବର୍ତ୍ତମାନ ପାଇଁ ଫାଇନାଲ୍ ଆସିଗଲି ଫୁଣି ଟିକେ ପବନ ଖାଇବା ପାଇଁ ବର୍ତ୍ତମାନ ଟିକେ ରେଷ୍ଟ ମାରିବା ତା'ପରେ ବର୍ତ୍ତମାନ ଯାଇକି ତା'ପରେ ଖାଇବା ବର୍ତ୍ତମାନ ପାଇଁ ମଉସା ହେରିକା ସବୁ ଗଲେ ଗାଧେଇବା ପାଇଁ ଆଉ ଏଣ୍ଡ ଏବେ ଜଷ୍ଟ କି ପବନ ଦେଉଛି ଓହୋ ଗଛପତ୍ର ହେଉଛି ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି ଦେଖିପାରୁଥିବେ ଓହୋ କି ହା କି ଶାନ୍ତି ଏଭଳିଆ ପବନ ବିଶ୍ୱାସ କରିନି କ'ଣ ପାଇଲେ କୁଲର ଫୁଲର କିଛି ଲାଗିନି ପ୍ରବଳ ଦିନ ସାରା ଜାଣିବ ଆପଣମାନେ ଦେଖିଛ ଦିନ ସାରା ହିଁ ଗରମ ଲାଗୁଛି କେତେ କଷ୍ଟରେ ଆମେ କାମ କରୁଛୁ ତା ଭିତରେ 12 ଘଣ୍ଟାରେ ଦେଉଛି 550 ଦେଉଛି ଆମକୁ ଏଠି ଆଉ ତା ଭିତରେ ଖାଇବା ପିଇବା ସବୁ କିଛି ତା ଦେହରେ ଖାଇବୁ ତା ଦେହରେ ଘରକୁ ପଠାଇବୁ ସବୁ କିଛି ପ୍ଲିଜ୍ ଭିଡ଼ିଓ ଟିକେ ସବସ୍କ୍ରାଇବ୍ ଲାଇକ୍ ସେୟାର କମେଣ୍ଟ କରିବେ ପ୍ଲିଜ୍ ଯଦି ଭିଡ଼ିଓଟି ଆପଣ ଦେଖୁଥିବେ ନିହାତି ଭାବରେ ଗୋଟେ ଏସବୁ ଆମର ସେ ଗୋଟେ ଅଫିସ୍ ହେଲା ଗଛ ମୂଳ ମାନେ ବର୍ତ୍ତମାନ ରୁମ୍ ପାଖରେ ଗୋଟେ ଅଛି ଫଟୋ ପଡ଼ିଛି ସେଠି ଆମେ ବସିଛୁ ଆଚ୍ଛା ଲଗତା ହେଁ କ୍ୟା ହେଁ କ୍ୟୁଁ ୟେ କ୍ୟା ଖବର ହା ମଗର ଜବ୍ ୟେ ବର୍ତ୍ତମାନ ପାଇଁ ଟିକେ ରେଷ୍ଟ ମାରିଦେଲେ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି ଏବେ ଯିବା ବର୍ତ୍ତମାନ ଖାଇବା ଓହୋ କେତେ ଶାନ୍ତି ଲାଗୁଛି ବିଶ୍ୱାସ କରମି ଏତେ ମାନେ ପବନ ଦେଉଛି ଯେ ମାନେ ଏତେ ଶାନ୍ତିରେ ଏଠି ଶୋଇଯାଆନ୍ତି କି ହେଲେ ଫ୍ରେଣ୍ଡସ୍ ବର୍ତ୍ତମାନ ପାଇଁ ଖାଇବା ଏବେ 9:30 ହେଇଗଲାଣି ଏବେ ଖାଇଦେଇକି ମୁଁ ଡେପେଟି ବର୍ତ୍ତମାନ ପାଇଁ ବସିଗଲି ଖାଇବା ଭାତ ବାଡ଼ିକି ଖାଇଦେଇକି ପେଟେ ତା'ପରେ ଶୋଇବା ଟେଷ୍ଟ ହୋଇଛି ଦେଖିବା ଓ ମାଇ ଗୋଡ଼ କି ଟେଷ୍ଟ ମୁଁ ପଞ୍ଚାୟତରେ କି ଖାଇଦେବି ହ୍ୟାଲୋ ଫ୍ରେଣ୍ଡସ୍ ବର୍ତ୍ତମାନ ପାଇଁ ଖିଆଲଟା ଏଠି ସରିଗଲା ଏବେ ଶୋଇବା ଆଜି ପାଇଁ ଭିଡ଼ିଓଟି ଏତିକି ପୁଣି କାଲି ଦେଖା ହେବ ଆପଣଙ୍କ ସାଙ୍ଗରେ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରୁ ଆଜି ପାଇଁ ଏତିକି ଭିଡ଼ିଓଟି ରହୁଛି ମାଏ ଲଭ୍ ୟୁ ମାଏ ନାଇଟ୍ ବାଏ